ରାଜ୍ୟରେ ଆଜି ସରୁଛି ଲକଡାଉନ ଅବଧି ଅବଧି ବୃଦ୍ଧି ହେବ କି ନାହିଁ ତାହା ଉପରେ ରାଜ୍ୟବାସୀଙ୍କ ନଜର। ସେପଟେ ରାଜ୍ୟରେ କରୋନା ଟେଷ୍ଟିଂ 5 ଲକ୍ଷ ଟପିଲା, 10 ଦିନରେ ଲକ୍ଷେ ସନ୍ଦିଗ୍ଧଙ୍କର ପରୀକ୍ଷଣ। ଢେଙ୍କାନାଳ ଭାପୁର ପୋଲିସର ଚରମ ଅବହେଳା, କାର୍ଯ୍ୟାନୁଷ୍ଠାନ ନହେବାରୁ ଆତ୍ମହତ୍ୟା କଲେ ଅସଦାଚରଣର ଶିକାର ନାବାଳିକା। ପରିବାର ଲୋକଙ୍କ ଅଭିଯୋଗ ପରେ ଭାପୁର ପୋଲିସ ଏଏସ୍ଆଇ ହେଲେ ନିଲମ୍ବିତ। ଯୋଜନା ଯୋଜନାଠାରୁ ଦୂରରେ ଯୋଜନା, କେନ୍ଦୁଝରରେ ଜଳ କଷ୍ଟ, ଚୁଆପାଣି ମେଣ୍ଟାଉଛି, ଶୋଷ ଟୋପାଏ ପାଣି ପାଇଁ ଡହଳ ବିକଳ। ପୋଲିସ ଜିମା ଦେଇଥିବା ଝିଅ କୁଆଡ଼େ ଗଲା, ବାପା ମାଙ୍କୁ ଜବାବ ଦେଇପାରୁନାହାନ୍ତି। ବସୁନ୍ଧରା ସେଲ୍ଟର ହୋମ୍ କର୍ତ୍ତୃପକ୍ଷ ସିଡବ୍ଲ୍ୟୁସିର କାର୍ଯ୍ୟଶୈଳୀକୁ ନେଇ ଉଠିଲା ପ୍ରଶ୍ନ। ଭବ୍ୟ ରାମ ମନ୍ଦିର ଭୂମି ପୂଜନ ପାଇଁ ଚଳଚଞ୍ଚଳ ଅଯୋଧ୍ୟା, ଦେଶ ନୁହେଁ ଏଥର ବିଦେଶରେ ବି ଦେଖିବେ ଲାଇଭ ଟେଲିକାଷ୍ଟ। ପ୍ରଭୁ ଶ୍ରୀରାମଙ୍କ ଭକ୍ତିର ରଙ୍ଗରେ ରଙ୍ଗୀନ ହେବ ଆମେରିକାର ନ୍ୟୁୟର୍କ ସହର, ହେବ ରାମ ମନ୍ଦିର ଭୂମି ପୂଜନର ଲାଇଭ କଭରେଜ।